हाय हाय रिंकी, एबे देखिकि जानी हाय पारली, पूरा चिन्ही गली। मो माने बहुत दिन पारे। भल अछ तो पचारि परिबिनि, कैना जानी छी केमदि अछ, बट स्ट्रगल करि कि तमे स्टिल तमे तमो लाइफ टा आगु को नोउछ, सेटा बहुत बड़ कथा। समस्त पारंतिनि लाइफ टा तो स्ट्रगलिंग पर एक तो पड़ीबो बस के कोरोना पे के मझे मझे हार मानि जाउ त कोन करिबो, आ माने पेशेंस रहुनी। तथापि तमे फाइटर। माँ अछंदी माने पाखरे, बापा हाँ माँ माँ के देखे अच्छा जाए। माँ को चिन्ही पारे कि नहीं जानी, मो बहुत माँ को दिन तो तले। मतलब कहली माँ का भगवान करते हैं मतलब चिन्ही। नमस्कार, चिन्ही पड़चंदी सब्यसाची? जल्दी जल्दी भल हो जाते। आपण नहीं भल हो जाए, जल्दी भल हो जाए। मु भगवान को डाकिबी, आपण जल्दी भल हो जाए। ଆଜ୍ଞା ମା। ହଁ ମା, ସବୁ ଭଲ। ମୁଁ କରୋନା ସରିଗଲା ପରେ ମୁଁ ଯିବି ଆପଣଙ୍କୁ ଦେଖା କରିବା ପାଇଁ। ନମସ୍କାର। ଓହୋ, ପୁରା ମାନେ ବାପା ବସିଛନ୍ତି। ଓହୋ ଆଜ୍ଞା, ନମସ୍କାର। କେମିତି ଅଛନ୍ତି? ଆଜ୍ଞା ଭଲ ଅଛି, ଭଲ ଅଛି। ଆଜ୍ଞା ଆଉ ଆଉ ମୁଁ ତ ବେକାର ହେଇକି ବସିଛି, ମୋ ହାତ କଟିଗଲା। ଆପଣ କଣ କରୁଥିଲେ ମୋ ଆଗରୁ? ହେଡ୍ ମେକାନିକ ଥିଲି ବୁଲେଟ୍ ସୋରୁମ ନାହିଁ ବାପା, ସେଠି ଚଳିବେ କେମିତି? ହାତ କଟିଗଲା ସେଇ ଗାଡି କାମରେ, ହାତ କଟିଗଲା ସେଇ ୱାର୍ଲଡ କପରେ। କମ୍ପାନୀ ଲୋକ ବି ଥିଲେ, ତାପରେ ଖାଲି ଆଗକୁ ଗୋଟେ ଜଏଣ୍ଟ କରିବା ପାଇଁ ପଇସା ଦେଲେ, ଆଉ କିଛି ପଇସା ପତ୍ର ଦେଲେନି, ମତେ ବସେଇକି ରଖିଦେଇଛି। ଆଉ ଲକଡାଉନ ଇଏରେ ମୁଁ ବାହାରି ପାରୁନି କି କେହି ବି, କେହି ବନ୍ଧୁବାନ୍ଧବ ବି ମତେ ହେଲ୍ପ କରିବା ପାଇଁ ନାହାନ୍ତି। ମୁଁ ବନ୍ଧୁବାନ୍ଧବ ବହୁତ ହେଲ୍ପ କରିଛି, ବନ୍ଧୁବାନ୍ଧବ ବହୁତ। ମୁଁ ଥିଲି ସବୁଠୁ ବଡ ବନ୍ଧୁ ଥିଲି ମୁଁ, ବର୍ତ୍ତମାନ ଆଉ କେହି ପଚାରୁ ନାହାନ୍ତି ମତେ। ମୁଁ ଚାହୁଁଛି ବର୍ତ୍ତମାନ ବି ହ୍ୱାଟ୍ସଆପ୍ ବି ଯାଇ କାମ କରିବି, ମାନେ ମୁଁ ଗୋଟେ ରହିକି ଏମିତି ମେକାନିକ ଆପଣ କମ୍ପାନୀ ଚେନ୍ନାଇ ଚେନ୍ନାଇ କି ଇଏ କରିକି ବୁଝନ୍ତୁ। ଡିଫେକ୍ଟ ମତେ ଡରେ, ମୁଁ ଡିଫେକ୍ଟ କେବେ ଡରିନି। ବହୁତ ଦୁଃଖ, ବହୁତ ଦୁଃଖ ମୋର ନାହିଁ ରଖିବା ଦୁଃଖ, କାନ୍ଦନ୍ତୁନି। ମୁଁ ଚାହୁଁଛି ଏବେ ବି କାମ କରିବା ପାଇଁ ମୁଁ ଚାହୁଁଛି, କିନ୍ତୁ କଣ କରିବି। ଆଜି ସେ ରାସନ ପହଞ୍ଚିଗଲା ମୋ ସାର୍? ଆଜ୍ଞା ରାସନ। ମୁଁ ଆଜି ସେ ଆକାଉଣ୍ଟରେ ପଇସା ପକେଇଦେବି, ସେଥିରେ ଔଷଧର ଯାହା ଯାହା ଦରକାର ସେଟା ଆପଣ କରିଦେଇ ପାରିବେ। ଆଜ୍ଞା ହଉ, ଆପଣ ଯୁଆଡେ ଯାଉଛନ୍ତି ଟିକେ ଏ କରୋନା ଇଏରେ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେଉଥିବେ। ଆଜ୍ଞା ଭଗବାନ ଆପଣଙ୍କ ବହୁତ ମଙ୍ଗଳ କରିବେ। ଆଜ୍ଞା ଏଇ ଯୋଉ ଗରିବ ମାନଙ୍କୁ ସାହାଯ୍ୟ କରିକି ବହୁତ ଆପଣ କରିବେ। ଆଜ୍ଞା ମାନେ ସତରେ ଆକ୍ଚୁଆଲି ସବୁ କହିବା କଥା ହେଲା, ଭଡା ଘର ମାର ସବୁବେଳେ ଏସି ଦରକାର, ମା ଗରମରେ ରହିବ ନା, ମୁଁ ଡକ୍ଟର ଷ୍ଟ୍ରିକ୍ଟଲି ମନା କରୁଛି। ନିଜେ ତ ଖାଇବା ପାଉନୁ, 7,000 ଦବୁ କୋଉଠୁ? ମାନେ ଏତେ ମାନସିକ ଦୁଶ୍ଚିନ୍ତା ଭିତରେ ଅଛୁ, କହିବା ନାହିଁ। ନିଜର ଘର ଖଣ୍ଡେ ହେଲେ ତାନ୍ତା ଗାଁକୁ ପଳାନ୍ତୁ, ନିଜର ଘର ଖଣ୍ଡେ ବି ନାହିଁ। ଗଭର୍ଣ୍ଣମେଣ୍ଟ ଯଦି କିଛି ସାହାଯ୍ୟ ମିଳିପାରନ୍ତା, ଆଜି ବେଷ୍ଟ ଚାଳ ଘର ବି ହଉ, ଆମେ ଗାଁକୁ ପଳେଇବୁ। ଆମର ଭୁବନେଶ୍ୱର ରହିବା ଦରକାର, ଆମ ସମସ୍ତଙ୍କ ଅନ୍ତରରେ ଆମେ ଗାଁକୁ ପଳାଉ। ମାନେ ଏଇନେ ମୁଁ ଯୋଉ ଫୁଟପାଥ ଉପରେ ଦୋକାନଟା ବି ଦେଇଛି, ଦି ପଇସା ଇନକମ ହଉ, ଆମେ ଗାଁକୁ ପଳାଉ, ଆମର ଟାଉନ ରହିବା ଦରକାର ନାହିଁ। ଭୁବନେଶ୍ୱର ପିଲାବେଳୁ ଆମକୁ କିଛି ଦେଲାନି, ଲାଇଫ ଏତେ ଷ୍ଟ୍ରଗଲ ହେଇଗଲା, ଆଜି ଆମେ ଗାଁକୁ ଯାଉ ଚାହୁଁଛୁ, ଭୁବନେଶ୍ୱର କିଛି ଦେଲାନି। ମାନେ ରହିକି ଲାଭ କ'ଣ? ଅଯଥା ଖର୍ଚ୍ଚରେ ରହିବା ଅପେକ୍ଷା ନିଜ ଗାଁରେ ନିଜ ଘରେ ରହିଲେ ଶାନ୍ତି ଅଛି, କିନ୍ତୁ ଗାଁକୁ ଯିବୁ କୋଉଠି? ନିଜର ଘର ନାହିଁ, ନିଜର ଘରଟେ କରିବାକୁ, ଚାଳ ଘରଟେ କରିବାକୁ ଆମେ ସକ୍ଷମ ନୁହଁ।
ଆଜି ଗୋଟେ ଦିନ ଦୋକାନ ମାନେ ଇନକମ ହେଇଛି 900 ଟଙ୍କା। ମୁଁ ସେଥିରେ ଯୋଉ ଫଳ ଦୋକାନରୁ ଫଳ ଆଣିଛି ତାକୁ କେମିତି ଟଙ୍କା ଏବେ ଦେବି। ଫଳ ଦୋକାନ କେବେଠୁ କଲଣି ବର୍ତ୍ତମାନ? ଜୁନ 1 ଆରମ୍ଭ କଲୁ ଫଳ ଦୋକାନଟା। ହଁ, ଯେତେବେଳେ ବହୁତ ଅସହାୟ ହେଇଗଲା, ଚାଲି ମାନେ ଘର ଚଳିବା ପରିସ୍ଥିତି ମାନେ ବନ୍ଦ ହେଇଗଲା, ଆମ ଯାତ୍ରାପାତି ମାଲିକଙ୍କୁ କହିବାରୁ ସେ ମତେ 20,000 ଟଙ୍କା ସାହାଯ୍ୟ କଲୁ। ସେ 20,000 ଟଙ୍କାରେ ଆମେ ଫଳ ଦୋକାନ ଷ୍ଟାର୍ଟ କଲୁ, ଯାହା ବି ଟିକେ ରନିଂ କରିଥାନ୍ତା। ଏବେ ଲକଡାଉନ ସଟଡାଉନ, ଲୋକ ତ ଘରୁ ବାହାରୁ ନାହାନ୍ତି, ଜାଣିବ କି? ତାପରେ ଯିଏ ବି ଆସୁଛି 500 ଦିଅ କି କିଲେ ଦିଅ, ବାକି ସବୁ ଏଇଠି ଗୋଟେ ଦୋକାନ ବନ୍ଦ କରିକି ଆସିଲି, କାଲି ସକାଳ ଗଲା ସେ ଅଧା ପଚି ଯାଇଥିବ। ସେଇଥିରେ ଆଜି ଫଳ ଦୋକାନରେ ମୋର ମାଙ୍କର ମେଡିସିନ ମାସକୁ ଦରକାର 9,000-10,000 ଭିତରେ। ମୁଁ ଫଳ ଦୋକାନରେ ସେଇଟା କରିପାରିବିନି, କି ଘର ଭଡା, ଇଲେକ୍ଟ୍ରି ବିଲ୍, ଭାଇର ଫାଟ ଭଡା, ଏସବୁ ତ ଚଳେଇ ପାରିବିନି। ବାପାଙ୍କର ଖର୍ଚ୍ଚ ଅଛି, ବାପା ଡାଇବେଟିସ ଲୋକ, କେମିତି ଚଳିବି କେମିତି? ମୁଁ ଯାହା ବି କରିକି କୋଉଠୁ କିଛି ସାହାଯ୍ୟ ଆଣିକି ଛାଡ ଘର ଯୋପର୍ଯ୍ୟନ୍ତ ସାହାଯ୍ୟ କିଛି ନ ଆସିଛି, କିଛି ନ ହେଇଛି। ମୁଁ ଆଜି ଯେମିତି ରାସନଟା ପଠେଇଲି, ଆଗାମୀ ମାସ ଗୁଡ଼ାକରେ ବି ମୁଁ ସେମିତି ତମକୁ ରାସନ ପଠେଇଦେବି। ଏବେ ତମ ଆକାଉଣ୍ଟରେ ବି ଟଙ୍କା କିଛିଟା ପଠେଇଦେବି, ସୋ ଦ୍ୟାଟ୍ ତମେ ମେଡିସିନର ସମସ୍ୟାଟା ସାଙ୍ଗେ ସାଙ୍ଗେ ସଲ୍ଭ ହେଇଯିବ, ହେଲା? ଆଟଲିଷ୍ଟ ଇମିଡିଏଟଲି କିଛି ହେଇଯିବ, ଆଉ ଚିନ୍ତା କରନି, ନିଶ୍ଚୟ କିଛି ନା କିଛି ବାଟ ଖୋଲିବ। କୋଠା ଘରେ ଅଛି, ସବୁ ମେଣ୍ଟେନ କରୁଛୁ, ଏଇଟା ପଇସା ଯେତେବେଳେ ଥିଲା ନିହାତି କଳାକାର ଲାଇନ ମାନେ ଆମେ ଭଲ ପିନ୍ଧିବୁ, ଭଲ ଖାଇବୁ, ନିଜେ ପଛେ ଯାଉଛି, ସେଇ ମେଣ୍ଟେନାନ୍ସ ମେଣ୍ଟେନ କରିଛୁ ବୋଲି ତ ତମକୁ ଆଗରେ ଠିଆ ହେଇଥିଲୁ, ଆଜି ନାହିଁ କରିବୁ କଣ? ଏବେ ନିଜେ ପରିସ୍ଥିତି ସବୁ ଦେଖୁଛନ୍ତି, ମୁଁ ଆଉ କହିବି କଣ? ନାଇଁ ଥାଉ କାନ୍ଦନି, ୟୁ ଆର୍ ଏ ଷ୍ଟ୍ରଙ୍ଗ ଗର୍ଲ, ହେଲା? ତମେ ସାମ୍ନା କରୁଛ ସବୁ, ଆଉ ଭଗବାନ ନିଶ୍ଚୟ ସାହାଯ୍ୟ କରିବେ। ଭଗବାନ ନଛନ୍ତି ବୋଲି ତ ତମକୁ ମତେ କନେକ୍ଟ କରେଇଲେ ନା ଏତେ ଦିନ ପରେ। ମାନେ ମୋ ନମ୍ବରଟା କେତେ ମାନେ ଏଇ ଯୋଉ ଫେସବୁକ ରେ ସବୁଆଡେ ଖୋଜିଲି, ନମ୍ବର ପାଇଲିନି। ରାଜ ନାରାୟଣ ପଣ୍ଡା ମନେ ଅଛି ଡିରେକ୍ଟର, ରାଜ ସାର୍ଙ୍କୁ ଫୋନ କଲି, ମୁଁ କହିଲି ସାର୍ ମତେ ସବ୍ୟସାଚୀ ସାର୍ଙ୍କ ନମ୍ବର ଅଛି, ମାନେ କଣ କରିବି କହିଲି, ଜଣା ଅସୁବିଧା ହଉଛି, ମୁଁ କହିଲିନି ମୁଁ କଥା ବୋଲି, ମୁଁ କହିଲି ଜଣେ ଏମିତି ଅସୁବିଧାରେ ଅଛି, ମୁଁ ତାଙ୍କୁ ହେଲ୍ପ କରିବା ଦରକାର। ସିଏ ସେ ନମ୍ବର କଲେକ୍ଟ କରିକି ଆଣିକି ମତେ ଦେଲେ, ମୁଁ ସେ ତାପରେ ସାଙ୍ଗେ ସାଙ୍ଗେ ତା ନମ୍ବର ପାଇଲି, ସାଙ୍ଗେ ସାଙ୍ଗେ ସେତିକି ବେଳେ ଲଗେଇ ଚାଲୁଛି, ଯାହା ମନେ ରଖିଛନ୍ତି ସେଇଟା ବଡ କଥା। ସବୁ ଠିକ ହେଇଯିବ, ହେଲା? ଓକେ, ଅଲ୍ ଦି ବେଷ୍ଟ, ଆଉ ଥରେ ସବୁ ଭଲ ହେଇଯିବ, ଜଲ୍ଦି ଜଲ୍ଦି ତମେ ଆଉ ଥରେ ତମର ଯାତ୍ରା ମୈଦାନ ଉପରକୁ ଓହ୍ଲେଇବ, ଆଉ ଥରେ ପୁରା ଷ୍ଟେଜ୍ ଫଟେଇ ଦବ, ଆଉ ଥରେ ସବୁ ନର୍ମାଲ ହେଇଯିବ, ହେଲା? ସେତିକି ସମୟ ପର୍ଯ୍ୟନ୍ତ ପୁରା ଦମ୍ଭର ସହିତ ଫାଇଟ୍ କରିବାର ଅଛି, ହେଲା? ଆଉ ଏବେ ଅଛି ବର୍ତ୍ତମାନ ମୁଁ ତମ ସାଙ୍ଗେ ଫାଇଟ୍ କରିବା ପାଇଁ କାଇଁ ଟେନସନ୍ ନେଉଛ, ହେଲା? କାନ୍ଦନି ବାଏ, କାନ୍ଦ ବନ୍ଦ କର ଆଗ, କାନ୍ଦି କାନ୍ଦି ରଖିଲେ ଭଲ ଲାଗେ, ସିଓର ଜଲ୍ଦି ପଳେଇବ, ହେଲା? ତମ କାନ୍ଦର ଲୁହରେ ଭାସିକି ପଳେଇବ କରୋନା। ହଉ ବାଏ ବାଏ, ମୁହଁ ଧୋଇ ଦିଅ ଯାଇକିରି, ରଖିବି।